ওয়েলকাম ফ্রেন্ডস আমষ্টর ট্রিক কু আজ আমি আলোচনা করা প্লাজমা থেপি উপরে আজকাল কোভিড নাইটিন পেসে সুস্থ করবেন যে প্লাজমা থেপি উপরে চর্চা হচ্ছে তা উপরে এই ভিডিওতে আমি সম্পূর্ণরূপে ডিসকশন করা আসন্ত আমরীরের প্রবাহিত হেউ ব্লড বা রক্ত ভিন্ন ভিন্ন উপাদানরে সে সেমধ্য প্লাজমা অন্যতম মুখ্যত রক্তর তরল অংশক ପ୍ଲାଜମା କୁହାଯାଇଥାଏ ଯେତେବେଳେ ଆମ ଶରୀରର ଯେତେବେଳେ ଆମ ଶରୀର କୌଣସି ଭାଇରସ୍ ଦ୍ୱାରା ଇନଫେକ୍ଟେଡ଼ ହୋଇଥାଏ ସେତେବେଳେ ଆମ ଶରୀରରେ ଥିବା ରୋଗ ପ୍ରତିରୋଧକାରୀ ତତ୍ତ୍ଵ ସେହି ଭାଇରସ ସହ ଲଢ଼େଇ କରିବା ଆରମ୍ଭ କରିଦିଏ ଯଦି ଏହି ଲଢ଼େଇରେ ଆମ ଶରୀର ସୁସ୍ଥ ହୋଇଯାଏ ତେବେ ଆମ ଶରୀରରେ ଏକ ଆଣ୍ଟିବଡ଼ି ସୃଷ୍ଟି ହୋଇଥାଏ ଏହି ଆଣ୍ଟିବଡ଼ି ସେହି ନିର୍ଦ୍ଦିଷ୍ଟ ଭାଇରସ୍ର କୋପରୁ ଆମକୁ ରକ୍ଷା କରିଥାଏ ମନେ କରାଯାଉ ମୋହନ ନାମକ ଜଣେ ବ୍ୟକ୍ତି କୋଭିଡ଼୍ ନାଇଣ୍ଟିନ୍ ଭାଇରସ୍ ଦ୍ୱାରା ଇନଫେକ୍ସନ୍ ହେଇଥିବା ହେଇଥିଲା ପରେ ସୁସ୍ଥ ହୋଇଯାଇଛି ଏହାଦ୍ୱାରା ମୋହନଙ୍କ ଶରୀରରେ କୋଭିଡ଼ ନାଇଣ୍ଟିନ୍କୁ ମୁକାବିଲା କରିପାରୁଥିବା ଆଣ୍ଟିବଡ଼ି ତିଆରି ହୋଇଥିବ ଏହି ଆଣ୍ଟିବଡ଼ିକୁ ମୋହନଙ୍କ ରକ୍ତରୁ ମୋହନଙ୍କ ରକ୍ତରେ ପ୍ଲାଜ୍ମା ଅଂଶ ଏହି ଆଣ୍ଟିବଡ଼ିଟି ମୋହନଙ୍କ ରକ୍ତରେ ପ୍ଲାଜମା ଅଂଶରେ ରହିଥାଏ ତେଣୁ ମୋହନଙ୍କ ଶରୀରରୁ ରକ୍ତ ନେଇ ସେହି ରକ୍ତକୁ ଏକ କୋଭିଡ଼ ନାଇଣ୍ଟିନ୍ ପେସେଣ୍ଟଙ୍କ ଶରୀରରେ ଇଞ୍ଜେକ୍ଟ କରାଗଲେ ବା ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଗଲେ ମୋହନଙ୍କ ଶରୀରରେ ଯେଉଁ ସୃଷ୍ଟି ହୋଇଥିବା ଆଣ୍ଟିବଡ଼ି ସେହି ଅସୁସ୍ଥ ବ୍ୟକ୍ତିର ଶରୀରକୁ ଚାଲିଯାଇଥାଏ ଫଳରେ ଏହି ଆଣ୍ଟିବଡ଼ି ଅସୁସ୍ଥ ବ୍ୟକ୍ତିର ଶରୀରରେ କୋଭିଡ଼ ନାଇଣ୍ଟିନ୍ ଭୂତାଣୁ ସହିତ ଫାଇଟ୍ କରିବା ଆରମ୍ଭ କରିଦିଏ ଯାହାଫଳରେ ଅସୁସ୍ଥ ବ୍ୟକ୍ତିଟିର ସୁସ୍ଥ ହେବାର ସମ୍ଭାବନା ବା ପସିବିଲିଟି ସୃଷ୍ଟି ହୋଇଥାଏ ପାଖାପାଖି ଷାଠିଏ ପ୍ରତିଶତ କ୍ଷେତ୍ରରେ ଏହି ପ୍ଲାଜ୍ମା ଥେରାପି ସକ୍ସେସ୍ ହୋଇଥିବାର ନଜିର ରହିଅଛି ଏବେ ଆମେ ଦେଖିବା ଏ ପ୍ଲାଜ୍ମା ଥେରାପିର ଡିମେରିଟ୍ କ'ଣ ଦେଖନ୍ତୁ ଏହି କୋଭି ଯଦି କୋଭିଡ଼ ନାଇଣ୍ଟିନ୍ରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଯାହାଙ୍କ ଶରୀରରୁ ଆମେ ବ୍ଲଡ଼୍ ବା ପ୍ଲାଜମା ଆଣି ଅସୁସ୍ଥ ବ୍ୟକ୍ତିର দিয়েছে ইঞ্জেকশন মাধ্যমে যদি সেই সুস্থ হয়ে শরীরে অন্য কৌশি ডিজিজ থে তবে আমি দিয়ে প্লাজমা বা রক্ত যে ইঞ্জেকশন মাধ্যমে আমি অসুস্থ ব্যক্তি এই সুস্থ ব্যক্তি শরীর আনি তাফলের কোণ হয়ে থাকে না যে আন্ট সহ ট্রান্সফর হুয়ে তা সহ সুস্থ হয়ে লোকর শরীরের অদর ডিজিজগুড়া থাকে তাহলে সে আন্ট সহিত এই কোভিড নাইনটিন পেসেটক স্থানান্তরিত বা ট্রান্সফর হয়ে থাকে যা ফলে কি ইঞ্জেকশন নেই ব্যক্তি যে কোভিড নাইনটিন রে বর্তমান পীড়িত অনেক সেই ব্যক্তিটির শরীর অন্য এক নূতন রোগ প্রবেশ করে থাকে সেই এই যে প্লাজমা থেরাপি কু আমি সাধারণত বা মুখ্যত সিরি ভীষণ ভাবে অসুস্থ হয়ে কোভিড নাইটিন কু দিয়ে যাই যে পেসেঁট মানি বঞ্চবার সম্ভাবনা ক্ষীণ থাকে সেইভাবে কু বাছিকি আমি এই প্লাজমা থেপি রে সুস্থ প্রয়াস করে থা শেষে এই প্লাজমা প্লাজমাথেপি আজ এই কোভিড নাইনটিন সৃষ্টি হয়ে না বহু পূর্বর এই প্লাজমা থেপি দ্বারা চিকিৎসা করা যাই করা যেপর কি ইবোলা ভাইরাস যেতবে আসলে সে সময় প্লাজ্মা থিওরাপি থিওরি ইম্প্লিমেন্ট যেত মিডিল ইস্ট ରେସ୍ପିରେଟୋରି ସିଣ୍ଡ୍ରୋମ୍ ଭାଇରସ୍ ଆସିଥିଲା ସେତେବେଳେ ମଧ୍ୟ ପ୍ଲାଜ୍ମା ଥିଓରୀକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଏଚ୍ ୱାନ୍ ଏନ୍ ଏଚ୍ ୱାନ୍ ଏନ୍ ୱାନ୍ ସ୍ପାନିସ୍ ଫ୍ଲୁ ସମୟରେ ମଧ୍ୟ ଏହି ପ୍ଲାଜ୍ମା ଥିଓରୀକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା ତେଣୁ ଆମେ ଆଶା କରିବା ଯେ ଏଇ ପ୍ଲାଜ୍ମା ଥିଓରି ଥେରାପି ଦ୍ୱାରା କୋଭିଡ଼୍ ନାଇଣ୍ଟିନ୍ରୁ ଯେଉଁ ସୁସ୍ଥ ହେବାର ଯେଉଁ ସମ୍ଭାବନା ରହିଛି ତାହା ଫଳପ୍ରଦ ହେଉ ଥ୍ୟାଙ୍କ ୟୁ ସୋ ମଚ୍